ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ପ୍ରଭୁଙ୍କ ନାମ ଲେଖି ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଆଜ୍ଞା, ସେ ଦେବଦେବ ମହାଦେବଙ୍କ କଥା କହୁଛି। ତାଙ୍କୁ ବହୁତ ଖୁସି ଲାଗେ ବେଲପତ୍ର। ସଂସାରରେ ଦୁଇ ପ୍ରଜାତିର ଲୋକ ରୁହନ୍ତି, ଦେଖୁଥିବେ। କିଛି ଲୋକ ଭଗବାନ ଶିବଙ୍କୁ ମୁଖ୍ୟ ଆରାଧ୍ୟ ବୋଲି ମାନନ୍ତି। କିଛି ଲୋକ ଥାଆନ୍ତି ଭଗବାନ ବିଷ୍ଣୁଙ୍କୁ ବି ମୁଖ୍ୟ ଆରାଧ୍ୟ ବୋଲି ମାନନ୍ତି। ସେମାନଙ୍କ ଭିତରେ ଗୋଟେ ପାର୍ଟିସନ୍ ଥାଏ କି ଇଏ ଇଷ୍ଟ ହେଉଛି ମୋର, ସେ ଇଷ୍ଟ ହେଉଛି ଅନ୍ୟମାନଙ୍କର। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଅଭିନ୍ନ ନୁହନ୍ତି, ସେମାନେ ଏକ। କାହିଁକି କହୁଛି, ଭଗବାନ ରାମ ଯେତେବେଳେ ସେତୁବନ୍ଧ ବାନ୍ଧିଲା ବେଳେ ଭଗବାନ ଶିବଙ୍କୁ ଆରାଧନା କରିଥିଲେ ଏବଂ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ 108 ପଦ୍ମ ଯାଚିଥିଲେ। ଭଗବାନ ଶିବ ଛଳରେ ଗୋଟିଏ ପଦ୍ମ ଛପେଇ ଦେଇଥିଲେ। ତ ଭଗବାନ ରାମ ନିଜର ପଦ୍ମଲୋଚନ କହୁଥିବାରୁ ନିଜର ଗୋଟିଏ ଆଖିକି ଆଜ୍ଞା ଭଗବାନ ଶିବଙ୍କୁ ଅର୍ପଣ କରିଦେଇଥିଲେ। ଏଥିରୁ ଚିନ୍ତା କରନ୍ତୁ ଭଗବାନଙ୍କର ମଧ୍ୟରେ